ଆଜି ଆମେ ଆମ୍ଲାରେ ଆଚାର ତିଆରି କରିବା। ଆମ୍ଲା ମୁଁ ନେଇଛି 1 କିଲୋ ଆମ୍ଲା ନେଇଛି। ତାକୁ ମୁଁ ଭଲ ଭାବେ ପରିଷ୍କାର କରିକି ଧୋଇକି ତାକୁ ଏବେ ଆମେ ଗୋଟେ ମାନେ ଡିସ୍ରେ ପାଣି ଦେଇକି ତାକୁ ଷ୍ଟିମ୍ କରିନେବା। ଅଧଘଣ୍ଟେରୁ ମାନେ 15-20 ମିନିଟ୍ ଦେଖିବେ ତାକୁ ଷ୍ଟିମ୍ କରି ତାର ଆପେ ଆପେ ମାନେ ସିଝିଗଲା ପରେ ନା ଏମିତି ଫାଟିଯିବ। ତାକୁ ଥଣ୍ଡା କରିକି ତା ଯେଉଁ ମଞ୍ଜିଟାକୁ ଆମେ ବାହାର କରିନେବା। ତାକୁ ଧୀରେ ଧୀରେ ସବୁ କରିକି ଏମିତି ଧୀରେକି ଚାପିଦେଲେ ଆପେ ଆପେ ବାହାରିଯିବ ସବୁ ମଞ୍ଜି ସବୁ। ଏବେ ଆମେ ସେଥିରେ ମସଲା ତିଆରି କରିବା। ଦେବା ପାଇଁ ଯେଉଁ ଆମ୍ଲାରେ ଯେଉଁ ମସଲା ଦେବା ଆମେ ସେଗୁଡ଼ାକ ସବୁ ତିଆରି କରିବା। ହେଲେ ଏଠି ମୁଁ ନେଇଛି ଧଳା ସୋରିଷ, କଳା ସୋରିଷ, ଜିରା, ପାନମଧୁରୀ, ଜୁଆଣି, କଳା ଜିରା, ଶୁଖିଲା ଲଙ୍କା ନେଇଛି। ଆପଣମାନେ ଯେଉଁ ଅନୁସାରେ ରାଗ ଖାଇବେ ସେଇ ଅନୁସାରେ ଅଳ୍ପ ନେବେ। ବେଶୀ ରାଗ ନେଲେ ବି ଆମ୍ଲା ଆଚାରରେ ଭଲ ନୁହଁ। ନେଇକି ତାକୁ ଆମେ ଟିକେ ସମୟ 2 ମିନିଟ୍ 3 ମିନିଟ୍ ତାକୁ ଟିକେ ଭାଜି ନେବା। ଟିକେ ଭଲ ବାସ୍ନା ଆସିଲା ପରେ ଏବେ ଆମେ ସୋରିଷ ତେଲ ଦେଇକି ହେଙ୍ଗୁ ଫୁଟେଇକି ଆଉ ଆମ୍ବ କଷି ଅଦା ଦେଇଦେବା। ଏବେ ସେଥିରେ ସିମଲା ମିର୍ଚ ମାନେ କଲର୍ ଲଙ୍କାଗୁଣ୍ଡ ଆଉ ହଳଦୀ ଦେଇକି ତାକୁ ଲୁଣ ଦେଇକି ଆମେ ତାକୁ ସେ ଯେଉଁ ଆମ୍ଲା ସବୁ ଭାଙ୍ଗିକି ରଖିଥିଲେ ତାକୁ ଭଲ ଭାବେ ଏଥିରେ ଗୋଳେଇ ନେବା। ଏଥିରେ ମୁଁ ମାନେ ଯେଉଁ ଖାଇବା ଧଳା ଲୁଣ ଆଉ ମାନେ ବିଟ୍ ଲୁଣ ବି ଦେଇଛି। ବିଟ୍ ଲୁଣ ଦେଲେ ଭଲ ଟେଷ୍ଟ ଆସିବ। ଦେଇକି ତାକୁ ଏବେ ଆମେ ତା ଦେହରେ ଗୁଡ଼ ଦେଇଦେବା। ମୁଁ ଏଠି 1 କିଲୋ ଆମ୍ଲା ନେଇଥିଲି, ସେଥିରେ ମୁଁ ଦେଇଛି 150 ହେବ ଗୁଡ଼ ଦେଇଛି ହେଲା। ଆପଣମାନେ ଚାହିଁଲେ ଦେଖିକି ଯେଉଁ ଅନୁସାରେ ଖାଇବେ ସେମିତି ଦେବେ। ଏବେ ସବୁ ଯେଉଁ ଗୁଣ୍ଡ କରିକି ଯେଉଁ ମସଲା ରଖିଥିଲି ଯେଉଁ ଭାଜିଥିଲି ତାକୁ ଗୁଣ୍ଡ କରିଦେଇଥିଲି ସେଗୁଡ଼ାକୁ ଦେଇକି ଏବେ ତାକୁ ଭଲକି ମାନେ ଗୋଳେଇ ନେବା। ଗୋଳେଇ ଦେଇକି ଢାଙ୍କି ଦେଇକି ଟିକେ ଫୁଟେଇବା ଭଲକି। ମାନେ ଦେବେ ଜମାରୁ ପାଣି ଦେବେନି, ସେ ଆମ୍ଲାରୁ ଆପେ ପାଣି ବାହାରିବ। ଗୁଡ଼ ଯେଉଁ ଦିଆହେଇଛି ପାଣି ବାହାରିବ। ଟିକେ ଫୁଟି ପାଣି ମରିଗଲା ପରେ ଏବେ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଇକି ପୁଣି ଟିକେ ମାନେ ଢାଙ୍କିକି ଆମେ ଫୁଟେଇଥିଲେ ତାପରେ ଢାଙ୍କଣା ଖୋଲି ଦେଇକି ଟିକେ ଫୁଟେଇବେ। ଦେଖିବେ ପୁରା ଶୁଖିଲା ଟିକେ ହେଇ ଆସିବ। ଏବେ ଆମେ ରଖିଦେଇକି ଗୋଟେ ଜାରରେ ରଖିନେବା ଥଣ୍ଡା କରିକି। ତାକୁ ଦିନି ଟିକେ ଆମ୍ଲା ଆଚାର ଖାଇବା। ଏଟା ଦେହ ପାଇଁ ବହୁତ ଭଲ ଆଉ ତ୍ୱଚା ପାଇଁ ଚୁଟି ପାଇଁ ବହୁତ ଭଲ।